ବର୍ଷା ମ୍ୟାଡ଼ାମ୍ ଠକୁଛନ୍, ଇଟା ତ ତାମାନେ ମିଛ କଥା ଗୁଡ଼ାକ ନାଇଁ କହିବାର କଥା। ଚାଷୀ ଯଦି ସବୁ ତାର ଦାବି ହାସଲ କରିଗଲା ଏଇ 4 ଦିନରେ, ତାହେଲେ କାଁ କରି ଆମେ ଇନୁ ବସିଛୁ? ଆସନ୍ତା ଡିସେମ୍ବର ମାସେ 19 ତାରିଖ ଦିନ ଆମେ 2 ଲକ୍ଷ ଚାଷୀ ଦିଲ୍ଲୀ ଯାଇକିରି ଧାରଣା ଦେମୁ। ତ କାଣ ଚାଷୀ ସବୁ ତାର ଦାବି ହାସଲ ହେଇଗଲା ଏଇ ପଦମପୁର ଇଲେକ୍ସନ୍ରେ? ସେଇଟା ଗୋଟେ ମିଛ କଥା ଗୁଡ଼ାକ। ଚାଷୀ ଯେନ୍ ଜାଗାରେ ଚାଷୀ ତାର ସୁବିଧା ପାଇବା ସେ ଜାଗାରେ ଚାଷୀ ଯିବା। ଏଇଟା ହେନ୍ତା କୌଣସି ପଲିଟିକାଲ ପାର୍ଟି ସାଙ୍ଗେ ଯିବା ବୋଲିକିରି ହେନ୍ତା କି ଷ୍ଟେଟମେଣ୍ଟ ଦେଇଦେଲେ ନାଇଁ ହୁଏ। ଚାଷୀ ଯେନୁ ସୁବିଧା ପାଇବା ସେନୁ ସେ ଭୋଟ ଦେବା, ଏଇଟା ଜାଣିକିରି ସମସ୍ତେ ରହିବାର କଥା।